ପ୍ରେମ ସେ ସାହସ ଦେଇଛି ତା ବୋଲି ତମେ ମତେ ମାରିବ? ବେଶୀ ଉଦ୍ଧତ ହେଲେ ଜୀବନରୁ ଶେଷ କରିଦେବି। ତମେ କଣ ଭାବିଛ ନାରୀ ପୁରୁଷ ମାନଙ୍କ ହାତର କଣ୍ଢେଇ? ତାକୁ ଭୁଲେଇ ଭାଲେଇ ଯେମିତି ନାହିଁ ସେମିତି ନଚେଇବ, ମନେ ଥାଏ ଯେମିତି ମୁଁ ଡଲି। ଡଲି। D for dangerous, A for arrogant, L for lovely, I for intelligent. তোমার ইন্টেলিজেন্ট কথাটাকে ମୁଁ ଗ୍ରହଣ କରିପାରୁନି। ମାନେ ତମେ ଯଦି ବୁଦ୍ଧିମତୀ ହେଇଥାନ୍ତ ଏ ସମାଜର ନୀତି ନିୟମକୁ ତମେ ସମ୍ମାନ ଦେଇଥାନ୍ତ। ସମାଜ କହିବା କଥା କନ୍ୟା ପକ୍ଷ ପର ପକ୍ଷକୁ ଯୌତୁକ ଦେବେ, କିନ୍ତୁ ତମେ ଯୌତୁକ ମାଗୁଛ 10 ଲକ୍ଷ ଟଙ୍କା। ହଁ ମାଗୁଛି, କାହିଁକି ନା ଏ ପୁରୁଷ ପ୍ରଧାନ ସମାଜକୁ ମୁଁ ଘୃଣା କରେ। ସେ କରିଥିବା ନୀତି ନିୟମକୁ ମୁଁ ଘୃଣା କରେ। ସେ କରିଥିବା ନୀତି ନିୟମକୁ ମୁଁ ଓଲଟେଇ ଦେବାକୁ ଚାହେଁ। ଏମିତି କରିଦେଲେ ନାରୀମାନେ ପୁରୁଷଠାରୁ ଅଧିକା ହେଇଯିବ। ଅଧିକା ହେଇଯିବ ନୁହଁ, କାଳେ କାଳେ ନାରୀ ପୁରୁଷମାନଙ୍କ ଠାରୁ ଅଧିକା। ଯୋଉଠି ପୁରୁଷ ଅକ୍ଷମ ହୁଏ ନାରୀ ସେଠି ତାକୁ ଶକ୍ତି ପ୍ରଦାନ କରେ। ସ୍ୱୟଂ ରାମଚନ୍ଦ୍ର ରାବଣ ସହିତ ଲଢ଼ିବା ପାରି ବନ ଦୁର୍ଗାଙ୍କୁ ଶକ୍ତି ଭିକ୍ଷା କରିଥିଲେ। 33 କୋଟି ଦେବତା ମହିଷାସୁର ସହିତ ଲଢ଼ିବା ପାରି ମା ଦୁର୍ଗାଙ୍କୁ ଆବାହନ କରିଥିଲେ। ନାରୀ ପୁରୁଷ ସୃଷ୍ଟି କରିଛି, ଏ ସମାଜ ଗଢ଼ିଛି, ହେଲେ ପୁରୁଷ ନାରୀ ମାନଙ୍କୁ ତା ପାଦ ତଳର କୃତଦାସ ଦେଇ ଦେଇଛି। ମିଛ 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 ମିଛ, ଏହା ସମ୍ପୂର୍ଣ୍ଣ ମିଛ। 10 ମାସ ଗର୍ଭରେ ଧରି ପିଲା ଜନ୍ମ କରିବା କଣ ମିଛ? ପାଣି ପୋଷି ବଡ଼ କରିବା କଣ ମିଛ? କିନ୍ତୁ ପିଲାଟିଏ ବଡ଼ ହେଇସାରିବା ପରେ ତାର ପରିଚୟ ହେଇଯାଏ ଦାମ ବାବୁଙ୍କର ପୁଅ, ଶ୍ୟାମ ବାବୁଙ୍କର ଝିଅ। ସେଠି ମା କୁଆଡ଼େ ଗଲା? ଏ ସମାଜରେ ପୁଅ ଝିଅଙ୍କର ବାହାଘର ବ୍ରାହ୍ମଣ ମନ୍ତ୍ର ପଡ଼ିବ ତଥା ରାମସ୍ୟ ସୀତା ଧୃତରାଷ୍ଟ୍ରସ୍ୟ ଗାନ୍ଧା। କାହିଁକି ପୁରୁଷର ନାଁ ଆଗେ ରହିବ? କାହିଁକି ବ୍ରାହ୍ମଣ ମନ୍ତ୍ର ପଡ଼ିବନି ତଥା ସୀତାସ୍ୟ ରାମ ଗାନ୍ଧାରୀସ ଧୃତରାଷ୍ଟ୍ର? ନାରୀର ପରିଚୟ କାହିଁକି ପୁରୁଷର ଛାଇ ତଳେ ରହିବ? ତାହେଲେ ତମେ କହିବା କଥା ଯଦି ମୋର ଆଲିଆ ସହିତ ବାହାଘର ହୁଏ ତାହେଲେ ଓଲଟା ମନ୍ତ୍ର ପାଠ ପଢ଼ାଯିବ। ଚୁପ୍ ମୋଦି ବି ଯାହା କହିବ ସେଇଆ ହବା ଦରକାର। ଓଲଟା ମନ୍ତ୍ର, ଓଲଟା ପାଠ, ସବୁ ଓଲଟା। ଆଉ ସବୁ ଓଲଟା ମାନେ ତମେ 10 ଲକ୍ଷ ଦେଇ ମୋ ଭଉଣୀ ଆଲିଆକୁ ବାହା ହବ?